କାହିଁକି ନା ଏବେ 10ଟା ଟାଇମ୍ ହେଲାଣି, ମନ୍ଦିରରୁ ଆସିକି ଭୋଗ ଖାଉଛନ୍ତି, ଭୋଗ ଥିଲା ଚୂଡ଼ା ସନ୍ତୁଳା, ଏଠି ଇଏ ବି ଭୋଗ ଖାଉଛନ୍ତି, କାରଣ ମୋ ଦାଦୁ କରିକି ଆଣିଛି, ମୁଁ ଯାଇ ଖାଇବି, ଟେଷ୍ଟ ଲାଗୁଛି, କାହିଁକି ନା ପରିବା ପଡ଼ି ଯାଇଛି ନା ଆଜି, କହୁଛନ୍ତି ତୁ କାହିଁ ପରିବା ପକେଇଛୁ, ଏଠି ଭୋଗ ଖାଉଛନ୍ତି, କିନ୍ତୁ ଇଏ ସବୁଦିନ ହିଁ ଚାହା ପିଅନ୍ତି, ମୁଁ ଆଜି କିନ୍ତୁ ମନା କଲି, ମୁଁ କହିଲି ନାଇଁ ଚାହା ପିଅନି, କାରଣ କେତେ ଜୋରରେ ଖରା ହେଉଛି, ବେଟ୍ରିଟା କେଉଁଠୁ ଆଣିଲ, ନୂଆ ବେଟ୍ରିଟା ଥୋଇଦିଅ, ହଁ ବାବଣ ନମସ୍କାର, ଆଶା କରୁଛି ଭଲ ଥିବେ, ବହୁତ ଖୁସି ହେଇଥିବେ, ମୁଁ ଭଲ ଅଛି, ବହୁତ ଖୁସି ଅଛି, ଟାଇମ୍ ଆସିକିନା 10ଟା ହେଲାଣି, ମୋର ଭାତ ହେଇଗଲାଣି, ଆଉ ଖାଲି ବାଇଗଣ ଆଉ ଆଳୁ ଭଜା କରିଛି, ତା ସହିତ କିଛି ବି ବନେଇନି, ଆଉ ଇଏ ଆସିକି ଏଇନା ଭୋଗ, ଆଉ ଆପଣମାନେ ଚୁଡ଼ା ସନ୍ତୁଳା ଖାଇବା, ନାନୀ ଭିଡ଼ିଓ ବନେଇଥିଲେ, ସେ ଚୁଡ଼ା ସନ୍ତୁଳା ଖାଉଛନ୍ତି, ନଡ଼ିଆକୁ ସେଓ, ତା'ପରେ ଯାଇକି ହାର ଦେବଟି, ତା'ପରେ ଖାଇ ସାରିଲା ପରେ ଯାଇକି ଆହାର ଦେବେ, ଆହାର ଦେଇ ଦେଇକି ତା'ପରେ ଦୋକାନ ଯିବେ, କି ଗରମ ହେଉଛି ବାପା ମା, କାହିଁକିନା ଏ ଛୁଆଟା ନା ଆମେ ତ ହଇରାଣ କରୁଛି, ପ୍ରବଳ ଦୁଷ୍ଟ ହେଉଛି, ଏତେ ଦୁଷ୍ଟ, ଏବେ କିନ୍ତୁ ନାନୀଙ୍କ ପାଖରେ ଅଛି, ମୁଁ ତ ରାଗିଲି, ରାଗିକି ଏବେ ଏଠି ବସିଛି, ନାନୀ କିନ୍ତୁ ଦର୍ଶନ, କିନ୍ତୁ ନାନୀ ମୋତେ ରାଗିଲା କଲେ ତାକୁ ଆମେ ରାଗଉଛୁ, ଏବେ ନାନୀ ଦର୍ଶନ, ମୁଁ ଏଠି ବସିଛି, ବାବୁ ବି ଏଠି ଏଇନା ବସିଥିଲେ, ଭୋଗ ଖାଉଥିଲେ, ଖାଇକି ଗଲେ, ଏଠି ଖାଇସାରିଲା ପରେ ଆକୁ ଧୁଆଧୋଇ କରିଦେବି, ଧୁଆଧୋଇ କରିସାରିଲା ପରେ ଆପଣ ଇଏ ଏବେ ଗାଧେଇ ପାଧେଇକି ଆସିକି ଓଆର୍ଏସ୍ ପାଣି ପିଇଛି, କାହିଁକିନା ତା ଟିକେ ଝାଡ଼ା ହେଉଛି, ମାନେ ଦୁଇ ଭାଇ ଯାକର ଝାଡ଼ା ହେଉଛି, ମାନେ ଯେଉଁ ଖରା ହେଉଛି ପେଟ ଗରମ ହେଇଯାଉଛି, ଓ କହୁଛନ୍ତି କାହିଁ କହିଲୁ ହେ ବାପାରା ସେନ୍ଦାର ମା, ଏ ଖରାକୁ ନା କିଛି ବି ଖାଇବାକୁ ମଙ୍ଗୁନାହାନ୍ତି କେହି, ନା ଇଏ ମାନେ ମନ୍ଦିର ଥରେ ମନ୍ଦିରକୁ ଗାଧେଇ ଯାଉଛନ୍ତି, ଥରେ ମନ୍ଦିରରୁ ଆସିଲେ ଗାଧୋଉଛନ୍ତି, ଏବେ ଗାଈଙ୍କି ଆହାର ଦେଇକି ମନ୍ଦିରରୁ ଗାଧେଇକି ସରି ଆ ଗାଈଙ୍କି ଆହାର କ'ଣ କ'ଣ ହଁ କିଏ କି ବାବା କାହାନ୍ତି କି ଏଇଟା ଗରମ ହେଉଛି ନା, ଶୀତ ହଉ ବର୍ଷା ହଉ ଖରା ହଉ, ମାନେ ସେ ଦିନକୁ ଚାରିଥର ଗାଧେଇବେ, ଚାରିଥର ମାନେ ସକାଳେ ଥରେ, ତାପରେ ଯଦି ମନ୍ଦିରକୁ ଯାଇଥିବେ ନହେଲେ ଦୋକାନକୁ ଯାଇଥିବେ ଆସିଲେ ଥରେ, ତାପରେ 4ଟା ଥରେ ଥରେ ରାତିରେ ଥରେ, ହଁ ଟି କ'ଣ ପାଇଁ ଉଇଠଣ୍ଡଳ ହେଇଛି ସେ ଗାଧେଇବେନି ବୋଲ, ଡାକିଦେଲୁ ଟି ବାବାଙ୍କୁ, ଏ ବାବା କମତେ ନିଅ, ଡାକିଦେଲୁ ଏ ବାବା, ଏ ବା ଯିବ ବୋଲି କିନ୍ତୁ ହଉଛି, ଯିବୁ କୁଆଡ଼େ ଯିବୁ, ହେଲେ ସେ ଯିବ, ଏ ଯିବ ସେ ନାହିଁ ବାପା ବାଡ଼ା, ବାପାଙ୍କ ବାଡ଼ା, ବାପାଙ୍କ ବାଡ଼ା ବାଡ଼ା, ସେ ମନକୁ ବାଡ଼େଇନ ନାଇଁ, ବାଡ଼େଇଲୁ ବାଡ଼େଇଲୁ ବାପାଙ୍କୁ ଟିକେ ବାଡ଼େଇଦେଲୁ, କାହିଁକିନା କିଛି ବି ଖାଉନି,
इट जा जिया डपगांदे डपगाले डकना दाव डकना हां ना आला इही दिने जने करन जे करन इने इने अंदर जने बस गाय गाय इरो बाडा बाडा मिच्छो करले बाबा मिच्छो करले बाडा ए बो ए बो मिच्छो करले बोले माडा बोलो बड़ा बाबा बड़ा मिच्छ कहले कहीं मिच्छ कहला मत कहीं ना टाइम ऐसे घुटते ही दही पकड़ा तक तुम दही खाए नहीं आपण देखी पारंतु सी हूँ ओआरएस पे आनी पीते ये ढाई देला गदी जो मैंने झिंकी आईला से पीछे झाड़ा होता ओआरएस पे आनी पीते ये कौन कला झिंकी आणिकी ढाई देला जन का खोई से गोटे चुंगुड़ी का खोई गोटे धड़क दिहला से क्या भे भे ना कौन है लोहबालाटी भल हला अरे नाही सैता नाही पानी डालिबु ना कुकरा दे अरे चाडुनिबो चप ये की ए कहारा धान की वो फुकली टा आ आलो किए धमक लगे मेघ भी खरा दिन बर्षा कुआ पथर मुआ पथर गोटे गोटे खाइबी मो मेबी से कुआ पथर खाइबे पिलाटे कह बुले सुपना खाई अरे कौन मैंने विचित्र कम मत मैंने कम पर कम तार ढाल कौन करू आज ढाल न बोली अरे ये कौन जे मैंने जगी ठीक बांधिक पकड़ हम मो पु को गप कह मो पु शुण कह गप मो पु को हाँ से गला गप शुणबु ए ए साहुन चलु चल नि मो पु को गप कह मो पु शुण ए ब मो पु गोटे गप ये जन आईला जन ए ठिका सुनो आज्ञा कहीं थुआई ई आसे खाए समस्ते खाईदेलु पुओ नानी भाई मु समस्ते खाईदेलु केवल ई आसे खाए थुआई ई आसना दुकान रु आसला खाई।